ସାରା ପୃଥିବୀରେ ସଜୀବ ଓ ନିର୍ଜୀବ ଶ୍ରେଣୀର ଅନେକ ଅପରୂପ ଶୋଭାର ପସରା, ରଙ୍ଗୀନ ପ୍ରଜାପତି ହେଉ ବା ମୟୂର। ବଗିଚା ବା ବଣରେ ଫୁଟିଥିବା ମନଲୋଭା ରଙ୍ଗବେରଙ୍ଗର ଫୁଲ ଅବା ଦୂର ଦିଗ୍ବଳୟରେ ଉଦିତ ଓ ଅସ୍ତମିତ ସୂର୍ଯ୍ୟ, ଏସବୁ ଉପଭୋଗ କରିବାର ଏକମାତ୍ର ମାଧ୍ୟମ ହିଁ ଦୃଷ୍ଟି, ଯାହା ଆମ ଆଖି ଦ୍ୱାରା ସମ୍ଭବ ହୋଇଥାଏ। ଆପଣା ପରର ମଣିଷ ହେଉ ବା କ୍ରୋଧ, ଆନନ୍ଦ ବା ଦୁଃଖର ଭାବନା ଆମର ଆଖି ଦ୍ୱାରା ହିଁ ଠଉରେଇ ହୋଇଥାଏ। ତେବେ ଆଖିରେ ଉପୁଜୁଥିବା ସମସ୍ୟାଗୁଡ଼ିକ ମଧ୍ୟରୁ ଗ୍ଲୋକୋମା ବା କଳାମୁତିଆ ଅନ୍ୟତମ। ଏହି ଶବ୍ଦ ଗ୍ରୀକ୍ ଭାଷା ଗ୍ଲୋକୋସ୍ରୁ ନିଆଯାଇଛି, ଯାହାର ଅର୍ଥ ନୀଳ, ଶାଗୁଆ ବା ପାଉଁଶିଆ। ଇଂରାଜୀ ଭାଷାରେ ଗ୍ଲୋକୋମା ଶବ୍ଦ 1587ରୁ ବ୍ୟବହାର ହୋଇ ଆସୁଥିବା ବେଳେ 1850ରେ ସାଧାରଣ ଲୋକେ ନେତ୍ରବୀକ୍ଷକ ଯନ୍ତ୍ରରେ ଦୃଷ୍ଟି ସ୍ନାୟୁ ନଷ୍ଟ ହେବା ଦେଖିବାକୁ ଅନୁମତି ପାଇବା ପରେ ଏହା ସାଧାରଣରେ ବ୍ୟବହାର ହେଲା। ସାରା ପୃଥିବୀରେ ପ୍ରାୟ 11-67 ନିୟୁତ ଗ୍ଲୋକୋମା ରୋଗୀ ଅଛନ୍ତି। ବୟସାଧିକ୍ୟ ଯୋଗୁଁ ଏହା ଅଧିକ ଆକ୍ରମଣ କରେ। ମୋତିଆବିନ୍ଦୁ ବା କ୍ୟାଟ୍ରାକ୍ଟ ପରେ ଅନ୍ଧତ୍ୱର ଦ୍ୱିତୀୟ କାରଣ ରୂପେ ନାଁ ଆସେ ଏହି ଗ୍ଲୋକୋମାର। ଗ୍ଲୋକୋମା ବା ତାକୁ କୁହାଯାଏ କାଲାମୋତିଆ, ଏଇଟା ଶୁଣିଲେ ବହୁତ ଲୋକଙ୍କ ଦେହରେ ଆତଙ୍କ ସୃଷ୍ଟି ହୁଏ, ଅନେକ ଲୋକ ବି ଆୱାରନେସ୍ ନଥାନ୍ତି, କିନ୍ତୁ ଏହା ଏକ ସାଂଘାତିକ ଚକ୍ଷୁର ପ୍ରେସର ରୋଗ ଯେଉଁଟାକି ବହୁତ ରୋଗ ସହିତ ସଂଶ୍ଲିଷ୍ଟ। ଏଇଟାରେ ଆମର ଚକ୍ଷୁ ରୋଗ ଆସ୍ତେ ଆସ୍ତେ ହୋଇ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଥାଏ। ଗ୍ଲୋକୋମା ଏକ ଚକ୍ଷୁ ରୋଗ ଯାହା ଦୃଷ୍ଟି ସ୍ନାୟୁ ନଷ୍ଟ ହେବା ଯୋଗୁଁ ହୁଏ ଓ ଦୃଷ୍ଟିହାନି ହୁଏ। ଏଥିମଧ୍ୟରୁ ଓପନ୍ ଆଙ୍ଗେଲ ଗ୍ଲୋକୋମା ଅଧିକ ମାତ୍ରାରେ ଦେଖାଯାଏ ଓ ତା'ଠାରୁ କମ୍ କ୍ଲୋଜ୍ଡ ଆଙ୍ଗେଲ ଗ୍ଲୋକୋମା ଓ ନର୍ମାଲ ଟେନସନ୍ ଗ୍ଲୋକୋମା ଦେଖାଯାଏ। ତେବେ ଏହି ଚକ୍ଷୁ ସମସ୍ୟାର ଲକ୍ଷଣ ସମ୍ପର୍କରେ ଆସନ୍ତୁ ଜାଣିବା। ବହୁତ ପ୍ରକାର ଗ୍ଲୋକୋମା ଅଛି, ଆମେ କହିବା ପ୍ରାଇମେରୀ ଗ୍ଲୋକୋମା ଯେଉଁଟାକି ବହୁତ 90% କେସ୍ରେ ହୁଏ, ଯେଉଁଟାକି ଆପଣ ଆମେ କହୁଛୁ ୱାଇଡ୍ ଆଙ୍ଗେଲ ଗ୍ଲୋକୋମା ଅର୍ କ୍ରୋନିକ୍ ସିମ୍ପଲ ଗ୍ଲୋକୋମା, ସେଇଟାରେ କୌଣସି ସିମ୍ପଟମ୍ ନଥାଏ। ତେଣୁ ପେସେଣ୍ଟ ଗୋଟେ ପେସେଣ୍ଟ ଆଟାକ୍ ହେବାର ପରେ ପରେ ତା'ର ପେରିଫେରାଲ ଫିଲ୍ଡ ଆସ୍ତେ ଆସ୍ତେ କମିଯାଏ, ତେଣୁ ତା'ର ସେଣ୍ଟ୍ରାଲ ଫିଲ୍ଡଟା ଯେହେତୁ ଠିକ୍ ଥାଏ ତେଣୁ ସେ କିଛି ଜାଣିପାରେନି, ସେ ଜାଣିପାରେନି ତା'ର ଭିଜନ କିଛି ପେନ୍ଲେସ୍, ଇଟ୍ ଇଜ୍ ଏ ପେନ୍ଲେସ୍ ଡିମିନିସନ୍ ଅଫ୍ ଭିଜନ, ତେଣୁ ସେ ଜାଣିପାରେନି ଯେ ତା'ର ଆଖିରେ ଗ୍ଲୋକୋମା ହେଇଛି ବୋଲି। ତେଣୁ ଏଇଟା କେବଳ ରେଗୁଲାର ଚେକଅପ୍ ଦ୍ୱାରା ଜାଣିପାରିବା। ଆମେ ଅନ୍ୟାନ୍ୟ ଗ୍ଲୋକୋମା, ସପୋଜ୍ ଆପଣଙ୍କର ଆକ୍ୟୁଟ୍ କଞ୍ଜେଷ୍ଟିଭ୍ ଗ୍ଲୋକୋମା ଯେଉଁଟାକୁ କହନ୍ତି ଆମର ନ୍ୟାରୋ ଆଙ୍ଗେଲ ଗ୍ଲୋକୋମା, ସେଇଟା ଆମେ ଜାଣିପାରିବା କାରଣ ଆମକୁ ସିଭିୟର ପେନ୍ ହୁଏ, ସେଇଟା ବହୁତ କମ୍ ଲୋକଙ୍କର ହୁଏ। ଯେଉଁଟାକ ପ୍ରୋନ୍ ଗ୍ଲୋକୋମା, ସେଇଟାକୁ ଅକୁଲାର ଏମର୍ଜେନ୍ସି, ତାକୁ ଆମେ ଇମିଡ଼ିଏଟଲି ୱିଦିନ୍ ଆୱାର୍ସ ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଅଦରୱାଇଜ୍ ଇଟ୍ ମେ ଲିଡ୍ ଟୁ ତା'ର ଆକ୍ୟୁଟ୍ କଞ୍ଜେଷ୍ଟିଭ୍, କ୍ରୋନିକ୍ କଞ୍ଜେଷ୍ଟିଭ୍, ଷ୍ଟେଜ୍ ଅଫ୍ କନ୍ଷ୍ଟାଣ୍ଟ ଇନ୍ଷ୍ଟାବିଲିଟି ଆବସୋଲ୍ୟୁଟ୍ ପାଇଁ ତାକୁ ୱିଦିନ୍ ଆୱାର୍ସ ଆମେ ଆଖିଟାକୁ ପୁରା ଲୁଜ୍ କରିବା। ତା'ର ନିର୍ଦ୍ଦିଷ୍ଟ ବୟସ କିଛି ନାହିଁ, ସେମିତି ନିର୍ଦ୍ଦିଷ୍ଟ ବୟସ କିଛି ନାହିଁ, ତା'ର ରିସ୍କ ଫ୍ୟାକ୍ଟର ଅଛି, କେଉଁ କ'ଣ ରିସ୍କ ଫ୍ୟାକ୍ଟର ଥିଲେ ଗ୍ଲୋକୋମା ହେବ। ନମ୍ବର ୱାନ୍ ହେଲା ଆପଣଙ୍କ ଯଦି ଫ୍ୟାମିଲିରେ ଗ୍ଲୋକୋମା ଅଛି, ହେରିଡ଼ିଟାରୀ ଗ୍ଲୋକୋମା କ'ଣ, ସେଇଟାକୁ ଆଖିର ପ୍ରେସର ବଢ଼େ, ସେଇଟାରେ ନମ୍ବର ୱାନ୍। ନମ୍ବର ଟୁ ହେଲା ଡାଇବେଟିସ୍, ଡାଇବେଟିସ୍ ଇଜ୍ ଦ କମନେଷ୍ଟ କଜ୍ ଅଫ୍ ଗ୍ଲୋକୋମା ଇନ୍ ଆୱାର ଇଣ୍ଡିଆ, ନଟ ଓନ୍ଲି ଇଣ୍ଡିଆ, ଓଡ଼ିଶା ଆର୍ ୱାର୍ଲଡ ଥ୍ରୁ ଆଉଟ୍ ଦ ଗ୍ଲୋବ୍। ତା'ପରେ ନମ୍ବର ଥ୍ରୀ ହେଲା ଯଦି ଆପଣ କ୍ରୋନିକ୍ ୟୁଜ୍ କରୁଥିବେ ଷ୍ଟିରଏଡ଼, ଲୋକାଲି ହେଉ ବା ସିଷ୍ଟମିକ୍ ହେଉ, ଷ୍ଟିରଏଡ଼ ଇରେଗୁଲାର ୟୁଜ୍ ଅଫ୍ ଷ୍ଟିରଏଡ଼ସ, ସେଇଟାକୁ ଆଖିର ପ୍ରେସର ବଢ଼ିକି ଗ୍ଲୋକୋମା ହେବ। ଆମେ ଇରେଗୁଲାର୍ସ ୟୁଜ୍ କାହିଁକି କହୁଛୁ ନା, ଆଜିକାଲି କ୍ୱାକ୍ ମାନେ ସେ ଯେଉଁ ପେରିଫେରରେ ଆପଣ କ'ଣ ଟିକେ ଆଖିରେ କୁଣ୍ଡେଇ ହେଲା, ଆପଣଙ୍କୁ ଆଣ୍ଟି ଆଲର୍ଜି ନ ଦେଖି ଷ୍ଟିରଏଡ଼ ଦେଇଦେବେ, ସେଇଟା ସେଥିରୁ ଦୂରେଇ ରୁହନ୍ତୁ। କାହିଁକି ନା ଷ୍ଟିରଏଡ଼ ଆମେ ପ୍ରଥମେ ହଠାତ୍ ୟୁଜ୍ କରିବାନି, ଆମେ ଦେଖିବା, ଆମେ ସିମ୍ପଟମ୍ସ ସହିବା। ଷ୍ଟିରଏଡ଼ ଥରେ ୟୁଜ୍ କଲା ମାନେ ଡିପେଣ୍ଡେଣ୍ଟ ହେଇଗଲା ମାନେ ପେସେଣ୍ଟ ସେଇଟାକୁ ଯାଇକି କେମିଷ୍ଟ୍ରୁ ମାଗିକି ସେଇଟା ପକାଇବ, ବାରମ୍ବାର ପକାଇବା ଫଳରେ ତା'ର ଆଖି ଏକଦମ ଦୃଷ୍ଟିଶକ୍ତି ପରି ଅନ୍ଧ ହେବାର ବହୁତ ସମ୍ଭାବନା ଅଛି। ଏହି ରୋଗର ସଙ୍କଟକାରକମାନେ ଯଥାକ୍ରମେ ଚକ୍ଷୁରେ ଚାପ ବୃଦ୍ଧି, ପରିବାରରେ ରୋଗର ଇତିହାସ, ଅଧକପାଳି, ଉଚ୍ଚ ରକ୍ତଚାପ ଓ ମୋଟାପଣ ଇତ୍ୟାଦି। ଗ୍ଲୋକୋମା ହେଉଛି 100% ବଂଶଗତ, ଯାହାର ଗ୍ଲୋକୋମା ଅଛି ତା'ର ଫ୍ୟାମିଲିରେ ଏରାଉଣ୍ଡ ପ୍ରତି 3 ମାସରେ ଥରେ ଚକ୍ଷୁ ବିଶେଷଜ୍ଞ ପାଖକୁ ଯାଇକି ଏଟଲିଷ୍ଟ ଆଖିର ପ୍ରେସରଟା ଚେକ୍ କରିବେ। ଯଦି ସନ୍ଦେହ ହେବ ତାହେଲେ ପ୍ରତି ଟେଷ୍ଟ ଗୁଡ଼ା କରିବେ, ଡାଇବେଟିସ୍ ଦେଖିବେ, ଅନ୍ୟାନ୍ୟ ଟେଷ୍ଟ ଦେଖିବେ, କିନ୍ତୁ ଆଖିର ଯଦି ସନ୍ଦେହ ହେଲା, ପ୍ରେସର କିଛି ବଢ଼ିବାର ଲକ୍ଷଣ ଦେଖାଗଲା, ସାଙ୍ଗେ ସାଙ୍ଗେ ପେରିମେଟ୍ରି କରାଇବେ, ସାଙ୍ଗେ ସାଙ୍ଗେ ଗୋନିଓସ୍କୋପି କରାଇବେ, ସାଙ୍ଗେ ସାଙ୍ଗେ OCT କରାଇବେ, ଆଉ ତା'ର ପ୍ରିଭେନ୍ସନ୍, ତା'ର ସବୁ ପ୍ରକାର ଟ୍ରିଟମେଣ୍ଟ, ମେଡ଼ିକାଲ ଟ୍ରିଟମେଣ୍ଟ ଆରମ୍ଭ କରିବେ। ମେଡ଼ିକାଲ ଟ୍ରିଟମେଣ୍ଟ ବିଷୟରେ ମୁଁ ଟିକିଏ କହିବି, ଆମର ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଉଛି ଗ୍ଲୋକୋମାରେ, ଗ୍ଲୋକୋମାରେ ଆପଣଙ୍କର ଯେତିକି ଆଫେକ୍ଟ ନର୍ଭ ଡ୍ୟାମେଜ୍ ହେଇଛି ତାକୁ ଆମେ ରିକଭରି କରିପାରିବାନି, ଆମର ଯେତିକି ଅଛି ତାକୁ ରେଷ୍ଟୋର୍ କରିପାରିବା। ବାଇ ନମ୍ବର ୱାନ୍ ହେଲା ବିଟା ବ୍ଲକର୍ସ, ବିଟା ବ୍ଲକର୍ସ ହେଲା ଟିମୋଲଲ୍ ମାଲିଏଟ୍, ଇଜ୍ ଏ ନମ୍ବର ବହୁତ ଓଲ୍ଡେଷ୍ଟ ବିଟା ବ୍ଲକର୍ସ, ସେଇଟା ଆମେ ଆଗରୁ ଆଉ କିଛି ନଥିଲା ଆମେ ସେଇଟା ୟୁଜ୍ କରୁଥିଲୁ ଟିମୋଲଲ୍ ମାଲିଏଟ୍, ସେଇଟା ବିକଜ୍ ଅଫ୍ COPD କ୍ରୋନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍, ଲଙ୍ଗସ୍ ଡିଜିଜ୍ ଅଛି,
ହାର୍ଟ ଡିଜିଜ୍ ଏଗୁଡ଼ାକରେ ଦେବା ଦେଇ ହେବନି। ତେଣୁ ଆଜିକାଲି ଉନ୍ନତ ଧରଣର ଡ୍ରପ୍ ଆସିଲାଣି, ଲାଇକ୍ ଆପଣଙ୍କର ପ୍ରୋଷ୍ଟାଗ୍ଲାଣ୍ଡିନ୍ ଆନାଲୋଗ୍, ଲାଇକ୍ ଟ୍ରାଭୋପ୍ରୋଷ୍ଟ, ଲାଟାନୋପ୍ରୋଷ୍ଟ, ବ୍ରିମାଟୋପ୍ରୋଷ୍ଟ ଏବଂ କାର୍ବୋନିକ୍ ଆନାହାଇଡ୍ରେଜ୍ ଇନିଭିଟର୍ସ ଲାଇକ୍ ଡର୍ଜୋଲାମାଇଟ୍, ଲାଇକ୍ ଆପଣଙ୍କର ଡାଏମକ୍ସ ଯାହା କୁହନ୍ତି ଏସେଟାଜୋଲାମାଇଟ୍ ଟାବ୍ଲେଟ୍ସ, ଇଭେନ୍ ଆପଣଙ୍କର ମାନିଟାଲ୍ ଡ୍ରିପ୍ ବି ଆମେ ଦେଉ ପ୍ରେସର୍ କମାଇବା ପାଇଁ। ଦେଖନ୍ତୁ ଗ୍ଲକୋମାର ଆମେ ଯେତିକି ଭିଜନ୍ ଲସ୍ ହେଇଯାଇଛି, ଆମେ ଏଇଟା ଆକ୍ଚୁଆଲି ଟ୍ୟୁବୁଲାର ଭିଜନ୍ ଥାଏ ଗ୍ଲକୋମାରେ, ମାନେ ଯେହେତୁ ସେଣ୍ଟ୍ରାଲ୍ ଫିଲ୍ଡଟା ଦେଖାଯାଉଥାଏ, ତାକୁ ଆମେ କ୍ଲିନିକାଲି ଆମେ ଡାଇଗ୍ନୋସିସ୍ କେମିତି କରିବା। ଗୋଟେ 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 ପେସେଣ୍ଟର ସ୍କ୍ରିନିଂ କଲାବେଳକୁ ଆମେ ପ୍ରଥମେ କ୍ଲିନିକାଲି କେମିତି କରିବା, ତାକୁ କହନ୍ତି କନ୍ଫ୍ରଣ୍ଟେସନ୍ ଟେଷ୍ଟ। ଆମେ ଗୋଟେ ଆଖି ହାତରେ ବନ୍ଦ କରିବା, ପେସେଣ୍ଟର ଅପୋଜିଟ୍ ସାଇଡ଼୍ରେ ବନ୍ଦ ହେବ, ଆମେ ତାକୁ ଗୋଟେ ମାନୁଆଲି ଦେଖିବା ଟେମ୍ପୋରାଲ୍ ଫିଲ୍ଡ କେତେ ଅଛି, ନାଜାଲ୍ ଫିଲ୍ଡ କେତେ ଅଛି, ଅପର୍ ଫିଲ୍ଡ କେତେ ଅଛି, ଲୋୟର୍ ଫିଲ୍ଡ କେତେ, ଏଇଟା ଗୋଟେ ରଫ୍ କାଲ୍କୁଲେସନ୍। ତାକୁ ଆମେ କନ୍ଫର୍ମ କରିବା ବାଇ ଟୋନୋମେଟ୍ରି। ଆଜିକାଲି ଆଗେ ଆମେ ସିଏସ୍ ଟୋନୋମେଟ୍ରି ୟୁଜ୍ କରୁଥିଲୁ ବହୁତ ପୂର୍ବରୁ, ସେଇଟା ବି ଅବସୋଲିଟ୍ ହୋଇଗଲାଣି। ଆଜିକାଲି ନନ୍ କଣ୍ଟାକ୍ଟ ଟୋନୋମେଟ୍ରି, ଆପ୍ଲାନେସନ୍ ଟୋନୋମେଟ୍ରି, ଇଭେନ୍ ଆହୁରି ଆପଣଙ୍କର ପେରିମେଟ୍ରି ୟୁଜ୍ କରାହେଉଛି, ବିକଜ୍ ଫିଲ୍ଡ ଆପଣଙ୍କର କେତେ ଲସ୍ ହେଲା ଜାଣିବା ପାଇଁ ପେରିମିଟ୍ରି ୟୁଜ୍ କରାହେଉଛି, ତାକୁ ଗୋଲ୍ଡମ୍ୟାନ୍ ପେରିମିଟର କହନ୍ତି। ଇଭେନ୍ ଆପଣଙ୍କର ଆଙ୍ଗେଲ୍ ଗୁଡ଼ା ଆଙ୍ଗେଲ୍, ଆମର ଯେଉଁ ଆଙ୍ଗେଲ୍ରେ ଡ୍ରେନେଜ୍ ହୁଏ ଆକ୍ୱେସ୍, ସେଇଟା ଜାଣିବା ପାଇଁ ଆମେ କୋନିଓସ୍କୋପି ୟୁଜ୍ କରୁ, ଯେଉଁ ଆଙ୍ଗେଲ୍ରେ ଆପଣ କେତେ ଆଙ୍ଗେଲ୍ ବ୍ଲକ୍ ହେଇଛି, କେତେ ରିସିସନ୍ ହେଇଛି, କେତେ ଆପଣଙ୍କର ସ୍କେଲ୍ ସ୍କେଲାର୍ ଦେଇକରି ଟ୍ରାଭିକୁଲର୍ ମେସର୍ ଆଫେକ୍ଟ ହେଇଛି, ସେସବୁ ଡିଟେଲ୍ ଜଣାପଡ଼େ। ଇଭେନ୍ ଓସିଟି ଗୋଟେ ଆଡ଼ଭାନ୍ସ ଇନ୍ଷ୍ଟ୍ରୁ ଅଛି, ଅପ୍ଟିକାଲ୍ କୋହେରେନ୍ସ ଟୋମୋଗ୍ରାଫି, ଯାହାଦ୍ୱାରା କି ଗ୍ଲକୋମାଟା ପୁରା ଆମେ ତାର ଡିସ୍କଟା ଦେଖିଥାଉ। ସେଇ ଡିସ୍କରେ କ'ଣ ହୁଏ, ଆମର ଗ୍ଲକୋମା ଟ୍ରାଏଡ଼୍ କହନ୍ତି, ଯେଉଁଠିକି ଆମର ପ୍ରେସର୍ ବଢ଼େ, ଆଖିର ଫିଲ୍ଡ କମିଯାଏ, ଆଉ କପିଂ ଅଫ୍ ଦ ଡିସ୍କ, ଦ୍ୟାଟ୍ ଇଜ୍ ଏ ଭେରି ଲେଟ୍ ଷ୍ଟେଜ୍, ଆମେ ସେତେବେଳେ କିଛି କରିବାର ନଥାଏ, ସେତେବେଳେ ଆଖିଟା ଏତେ ଖରାପ ହେଇଯାଇଥାଏ, ଆଖିର ଦୃଷ୍ଟି ଫେରିବା ପୁରା କଷ୍ଟ, ମାନେ ଅପ୍ଟିକ୍ ନର୍ଭ ପୁରା ଡ୍ୟାମେଜ୍ ହେଇଯାଏ। ନିୟମିତ ଗବେଷଣା ଏବଂ ଅଧ୍ୟୟନ ବଳରେ ଆଜିକାଲି ଅନେକ ପ୍ରକାର ଚିକିତ୍ସା ଉପଲବ୍ଧ। ଗ୍ଲକୋମାର ସାଟିସ୍ଫାକ୍ଟ୍ରି ଚିକିତ୍ସା କିଛି ନାହିଁ। ଗ୍ଲକୋମା ଥରେ ଆଫେକ୍ଟ ହେଲେ, ଆପଣଙ୍କର ଗୋଟେ କଞ୍ଜେନିଟାଲ ଗ୍ଲକୋମା ଅଛି, ସେଇଟା ହେଉଛି ବପ୍ଥାଲମସ୍ କୁହାଯାଏ, ତାକୁ ଆପଣଙ୍କର କମ୍ପେୟାର କରାଯାଏ ଗୋଟେ ମେଗାଲୋକର୍ନିଆ, ମାନେ କର୍ନିଆଲ ସାଇଜ୍ ବଡ଼ ହେଇଥିଲେ ତାକୁ କହନ୍ତି ମେଗାଲୋକର୍ନିଆ। ସେଇଟା ଆମର ପେଡ଼ିଆଟିସିଆନ୍ ମାନେ ସେଇଟାକୁ କରିକିରି ପେଡ଼ିଆଟିକ୍ ଅପ୍ଥାଲମୋଲୋଜିଷ୍ଟ ମାନଙ୍କୁ, ଯେଉଁ ବିଶେଷଜ୍ଞମାନଙ୍କୁ ପଠାଇଥାନ୍ତି ଚକ୍ଷୁ ବିଶେଷଜ୍ଞ ପାଖକୁ, ସେମାନେ ଡିଫରେନ୍ସିଏଟ୍ କରିପାରିବେ ଇଟ୍ ଇଜ୍ ଅଦର୍ ଇଟ୍ ଇଜ୍ ମେଗାଲୋକର୍ନିଆ ଅର୍ ବପ୍ଥାଲମସ୍, ସେଇଟା ହେଉଛି ପେଡ଼ିଆଟିକ୍ ଗ୍ଲକୋମା। ଆଉ ଗୋଟେ ଗ୍ଲକୋମା ହେଉଛି ଆପଣଙ୍କର, ମୁଁ କହିଲି ଯାହା ଆପଣଙ୍କର କ୍ରୋନିକ୍ ସିମ୍ପଲ୍ ଗ୍ଲକୋମା ଆର୍ ୱାଇଡ଼୍ ଆଙ୍ଗେଲ୍ ଗ୍ଲକୋମା, ଆଉ ଗୋଟେ ହେଲା ଆକ୍ୟୁଟ୍ କଞ୍ଜେଷ୍ଟିଭ୍ ଗ୍ଲକୋମା, ଆଉ ଗୋଟେ ହେଉଛି ଆପଣଙ୍କର ସେକେଣ୍ଡାରୀ ଗ୍ଲକୋମା, ଯେଉଁଟାକି ଆପଣଙ୍କର ମୋଷ୍ଟଲି ଦ୍ୟାଟ୍ ଅକର୍ସ, ମୁଁ ଆପଣଙ୍କ କଜ୍ ଗୁଡ଼ାକ ସବୁ କହିଲି। ଆଉ ଗୋଟେ ହେଉଛି ଆପଣଙ୍କର ବହୁତ ଦିନ ଧରି ଆପଣଙ୍କର ଯଦି ଆପଣଙ୍କ ଯେଉଁ ତା କାଟ୍ରାକ୍ଟ ଯେଉଁଟା କହନ୍ତି ମୋତିଆବିନ୍ଦୁ, ମୋତିଆବିନ୍ଦୁଟା ହେଉଛି ରିଭର୍ସିବୁଲ୍, ତାକୁ ଅପରେସନ୍ ନକରି ଆପଣ ଯଦି ନେଗ୍ଲେକ୍ଟ କରିଦେବେ, ସେ ଆପଣଙ୍କର ଆଖିଟାକୁ ଆସ୍ତେ ଆସ୍ତେ ଠେଲିକିରି ସେ ଆଗକୁ ନେଇଯିବ, ଆପଣ ଆଙ୍ଗେଲ୍ ବ୍ଲକ୍ ହେଇଯିବ, ଆଙ୍ଗେଲ୍ ବ୍ଲକ୍ ହେଇକରି ଏଇଟାକୁ ଆପଣଙ୍କ ତାକୁ ଫାକୋ ମର୍ଫିକ୍ କହନ୍ତି ଅର୍ ଫାକୋଜେନିକ୍ ଗ୍ଲକୋମା କହନ୍ତି, ଅର୍ ବେଶୀ ହେଇଗଲେ ସେ ଲେନ୍ସ ଇଣ୍ଡ୍ୟୁସ୍ଡ, ତା'ମାନେ ଆପଣଙ୍କର ଲେନ୍ସ ପ୍ରୋଟିନ୍ ଗୁଡ଼ା ଆଖି ଯେଉଁ ଲେନ୍ସରୁ ଲିକ୍ କରିକି ଆଙ୍ଗେଲ୍ ଯେଉଁଟା ଆମର ଆକ୍ୱାସ୍ୟୁମର୍ ସିକ୍ରେଟ୍ ହେଉଛି, ସେ ଯେଉଁ ଡ୍ରେନେଜ୍ ପ୍ୟାଡ଼୍ଟାକୁ ବ୍ଲକ୍ କରେ, ଆକ୍ୱାସ୍ୟୁମର୍ଟା ବ୍ଲକ୍ କରେ, ଆଖିର ଆଣ୍ଟ୍ରେ ଚାମ୍ବର୍ ପ୍ରେସର୍ଟାକୁ ବଢ଼େଇ ଦିଏ, ସେଇଟାକି ବହୁତ କ୍ଷତି, ଏଇଟା ପୁରା ଏକଦମ ପେସେଣ୍ଟ ଅନ୍ଧତବାର ମୁଖ୍ୟତଃ କାରଣ। ଔଷଧ, ଲେଜର୍ ବା ଅସ୍ତ୍ରୋପଚାର ଚିକିତ୍ସା ତୁରନ୍ତ ଆରମ୍ଭ କଲେ ରୋଗର ଅଗ୍ରଗତିକୁ ରୋକି ହେବ, ଚକ୍ଷୁ ଚାପ କମାଇବା ହିଁ ଚିକିତ୍ସାର ଲକ୍ଷ୍ୟ। ଗ୍ଲକୋମା ଯଦି ଅବହେଳା କରାଯାଏ ତା'ର ଆଉ କୌଣସି ଇଏ ନାହିଁ, ତା'ର ସ୍ଥିତି ନାହିଁ, ଇଟ୍ ଲିଡ୍ସ ଟୁ କମ୍ପ୍ଲିଟ୍ ଆବସୋଲ୍ୟୁଟ୍ ଆଇ, ମାନେ ଟୋଟାଲ୍ ବ୍ଲାଇଣ୍ଡ, ଆମେ ସେ ବାକିଟାକୁ କାଢ଼ିବାକୁ ପଡ଼ିବ, କାହିଁକି ଏହାର ଦୃଷ୍ଟିଶକ୍ତି ଏତେ ହ୍ରାସ ପାଏ। ଆପଣ ଅନ୍ନୋଇଙ୍ଗଲି ଯେତେବେଳେ ଆପଣ ସିମ୍ପଟମ୍ସ ହେବ ଗ୍ଲକୋମାର, ଯେତେବେଳେ ହାଲୋଜ୍ ଦେଖାଯିବ ଆରାଉଣ୍ଡ ଦ ଲାଇଟ୍, ଯେତେବେଳେ ଆପଣ ସ୍ପେନ୍ ହେବ ଆଖିରେ, ଯେତେବେଳେ ସିମ୍ପଟମ୍ସ ଆସିବ ଗ୍ଲକୋମାର, ସେତେବେଳେ ଆଖିରେ ବହୁତ ଲସ୍ ହେଇଯାଇଥାଏ, ଏଟା ନା ଇରିଭର୍ସିବଲ୍ ଡ୍ୟାମେଜ୍, ସେଟାକୁ ଆଉ ବ୍ୟାକ୍ କରିପାରିବାନି। ତେଣୁ ଏହାର ଆୱାରନେସ୍ ଆଣ୍ଡ ଏର୍ଲି ଡିଟେକ୍ସନ୍ ଇଜ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଅଫ୍ ଗ୍ଲକୋମା। ଅନେକ ସମୟରେ ଆଖିରେ ସମସ୍ୟା ଉପୁଜିଲେ କିମ୍ବା ଦୃଷ୍ଟିରେ ଅସୁବିଧା ଥିଲେ ମଧ୍ୟ ଆମେ ଅଣଦେଖା କରୁ, ଯାହାଦ୍ୱାରା ଅନ୍ଧତ୍ୱର ଶିକାର ହେବାର ଆଶଙ୍କା ମଧ୍ୟ ଉପୁଜେ। ପ୍ରେଜେଣ୍ଟଲି ହୋଲ୍ ୱାର୍ଲ୍ଡ, ମାନେ ଟୋଟାଲ୍ ବିଶ୍ୱରେ ଏରାଉଣ୍ଡ 60 ମିଲିଅନ୍, ଲାଷ୍ଟ ଷ୍ଟଡି ଅନୁସାରେ 60 ମିଲିଅନ୍ ଆର୍ ଆଫେକ୍ଟେଡ୍ ୱିଥ୍ ଗ୍ଲକୋମା, ବଟ୍ ପ୍ରେଜେଣ୍ଟଲି ବାଇ 2020 ଇଟ୍ ହାଜ୍ କ୍ରସ୍ଡ 80 ମିଲିଅନ୍ସ, ଆଉ ଇନ୍ ଇଣ୍ଡିଆ ଏରାଉଣ୍ଡ 12 ମିଲିଅନ୍ ପିପୁଲ୍ ଆର୍ ଆଫେକ୍ଟେଡ୍ ଥ୍ରୁ ଗ୍ଲକୋମା। ଆପଣଙ୍କ 12 ମିଲିଅନ୍ ପିପୁଲ୍ ଏରାଉଣ୍ଡ 2% ଇଜ୍ ଅଲରେଡ଼ି ବ୍ଲାଇଣ୍ଡ, ସୋ ଆମେ ପେସେଣ୍ଟଙ୍କ ଆୱାରନେସ୍ ଦ୍ୱାରା ଏଇ ଗ୍ଲକୋମାଟାକୁ ଦୂରୀକରଣ କରିପାରିବା। ଆମର ଡିଫରେଣ୍ଟ ଫାର୍ମାସ୍ୟୁଟିକାଲ୍ କମ୍ପାନୀମାନେ ପେସେଣ୍ଟମାନଙ୍କୁ ବହୁତ ଉତ୍ସାହିତ କରିଥାନ୍ତି, କାହିଁକି ସେ ଆୱାରନେସ୍ ଜାଣିଲେ ପେସେଣ୍ଟ ଜଣେ ଗ୍ଲକୋମାର ଟ୍ରିଟମେଣ୍ଟ କରିପାରିବ।
ତେଣୁ ତା'ର ଆୱାରନେସ୍ ପାଇଁ ସେମାନେ ଡିଫରେଣ୍ଟ କ୍ୟାମ୍ପ କରନ୍ତି, ଡିଫରେଣ୍ଟ ଲିଫ୍ଲେଟ୍ କରନ୍ତି, ଡିଫରେଣ୍ଟ ଆକ୍ଟିଭିଟିଜ୍ କରନ୍ତି ଟୁ ଆୱାର୍ଡ ଦ ପବ୍ଲିକ୍। ଲେଜର ଚିକିତ୍ସା ଉଭୟ ଓପନ୍ ଆଙ୍ଗେଲ୍ ଓ କ୍ଲୋଜ୍ଡ ଆଙ୍ଗେଲ୍ ଗ୍ଲୋକୋମା ପାଇଁ ଉପକାରୀ ହୁଏ। ତେବେ କୌଣସି ଉପଚାରକୁ ମାନୁନଥିଲେ ଅସ୍ତ୍ରୋପଚାର କରାଯାଏ। ଗ୍ଲୋକୋମାର ଯେଉଁ ଆକ୍ୱାସ୍ୟୁମର ଆଇରିସ୍ରୁ ସିକ୍ରେଟ୍ ହେଇକରି ଆମର ଚାମ୍ବର ଦେଇକରି ଯେତେବେଳେ ଥ୍ରୁ ସ୍କ୍ଲେରାଲ ଆଉଟପୁଟ୍ ହେଇକରି ୟୁଭିଓ ସ୍କ୍ଲେରାଲ ଆଉଟପୁଟ୍ ହେଇକି ସ୍କେଲ ସ୍କେଲା ଦେଇକି ଯାଉଛି, ସେ ସମୟରେ ଏଇଦର ଓଭର ପ୍ରଡକ୍ସନ ହେଲେ ହେବ ଅର୍ ଅଣ୍ଡର ଡ୍ରେନେଜ୍, ମାନେ ଡ୍ରେନେଜ୍ କମିଗଲେ ହେବ। ତାକୁ ତା ପାଇଁ ଏଇସବୁ ଔଷଧ ଗୁଡ଼ା ମୁଁ ଯେଉଁ କହିଲି ଆପଣଙ୍କୁ ଦେଇକରି ଆମେ ତାକୁ କଣ୍ଟ୍ରୋଲ କରିଥାଉ। କିନ୍ତୁ ଯଦି କଣ୍ଟ୍ରୋଲ ବାହାରେ ହେଲା ଆମେ ତାକୁ ସର୍ଜିକାଲ ମେଥଡ଼ ଦ୍ୱାରା କରିଥାଉ। ତାକୁ ହେଉଛି ନମ୍ବର ୱାନ୍ ହେଲା ଆପଣଙ୍କର ଫିଲ୍ଟ୍ରେସନ ସର୍ଜରୀ, ତାକୁ କୁହାଯାଏ ଟ୍ରାବେକୁଲେକ୍ଟମି। ଏଇଦ୍ୱାରା ଗୋଟେ ଫିଲ୍ଟ୍ରେସନ ଚ୍ୟାନେଲ ତିଆରି କରାଯାଏ, ଆମେ ସେଇଟା କରିକିରି ଗୋଟେ ଫିଲ୍ଟ୍ରେସନ ବ୍ଲେବ୍ ତିଆରି କରୁ, ତାଦ୍ୱାରା ଆମର ଆକ୍ୱାସ୍ଟା କନଷ୍ଟାଣ୍ଟ ଡ୍ରେନେଜ୍ ହୁଏ ଆଉ ତା'ର ବାଟଟା ମାନେ ଡ୍ରେନେଜ୍ ପ୍ରାସେସ୍ଟା ଆଉ ବ୍ଲକେଜ୍ ହୁଏ ନାହିଁ, ଆଉ ସେଥିପାଇଁ ତା'ର ଟ୍ରାବେକ୍ଲେକ୍ଟମି କରାଯାଏ। ଆଜିକାଲି ଆହୁରି ଉନ୍ନତ ପ୍ରଣାଳୀ ହେଲାଣି ଯେଉଁଟାକି ଲେଜର ଆଇରିଡୋପ୍ଲାଷ୍ଟି, ମାନେ ଆପଣଙ୍କ ଲେଜର ବିମ୍ ଦ୍ୱାରା ବି ଆଇରିଡୋପ୍ଲାଷ୍ଟି କରାଯାଏ, କକ୍ଲକମାର ଟ୍ରିଟମେଣ୍ଟ କରାଯାଏ, ଯେଉଁଟାକି ଆମର ବହୁତ ଉନ୍ନତ ଧରଣର ସବୁ ସେଣ୍ଟର ଉନ୍ନତର ସେଣ୍ଟର ମାନଙ୍କରେ ସେଇଟା ଆଭେଲେବୁଲ ଅଛି। ଆମ ରାଜ୍ୟରେ ଅଧୁନା ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିମାନ ଉପଲବ୍ଧ। ଓଡ଼ିଶାରେ ଗ୍ଲୋକୋମାର ସବୁ ମେଡ଼ିକାଲ କଲେଜରେ, ଆମର ଯେତିକି ସରକାରୀ ମେଡ଼ିକାଲ କଲେଜ ଅଛି ସେଇଠି ଗ୍ଲୋକୋମା ପାଇଁ ସରକାରୀ ମେଡ଼ିକାଲ କଲେଜ ଅପଗ୍ରେଡେଡ୍ ମେଡ଼ିକାଲ ସେଣ୍ଟର ଗୁଡ଼ାକରେ ସବୁ ଅପ୍ଥାଲମୋଲୋଜିଷ୍ଟ ମାନେ ଅଛନ୍ତି, ସେମାନେ ଆପଣଙ୍କର ସବୁ ପ୍ରକାର ମାନେ ଆପଣଙ୍କର ଡାଏଗ୍ନୋସିସ୍ଟା କରନ୍ତି, ଆପଣଙ୍କର ସିଓଟୋନୋମେଟ୍ରି, ଆପଣଙ୍କର ପେରିମେଟ୍ରି, ଏଗୁଡ଼ା କରିକି ଡାଏଗ୍ନୋସିସ୍ଟା କରନ୍ତି। ଯେଉଁମାନଙ୍କ ରିସ୍କ ଫ୍ୟାକ୍ଟର ଥାଏ ସେଗୁଡ଼ା କରନ୍ତି, କଲା ପରେ ଯେଉଁ ଇଭେନ୍ ଆପଣଙ୍କର ଭିଲେଜ୍ ଲେବୁଲ୍ରେ, ଆପଣଙ୍କର ସବ୍ଡିଭିଜନ୍ ଲେବୁଲ୍ରେ ଆମର ଅପ୍ଥାଲମିକ୍ ଆସିଷ୍ଟାଣ୍ଟ ମାନେ ଅଛନ୍ତି, ଅପ୍ଥାଲମିକ୍ ଆସିଷ୍ଟାଣ୍ଟ ମାନେ ସଫିସିଏଣ୍ଟଲି ଟ୍ରେଣ୍ଡ, ସେମାନେ ବି ଆମର ସରକାରଙ୍କ ତରଫରୁ ନିୟୋଜିତ ହୋଇଛନ୍ତି, ସେମାନେ ଆମର ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନେ ବି ଗ୍ଲୋକୋମା ଡିଟେକ୍ସନ୍ କରନ୍ତି। ବେଳହୁଁ ସାବଧାନ ହୋଇ ସଠିକ୍ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନେଲେ ଗ୍ଲୋକୋମା ଜନିତ ସମସ୍ୟାକୁ ସହଜରେ ପ୍ରତିହତ କରିହେବ। ସତର୍କତା ଆପଣ ଅବଲମ୍ବନ କରିବେ ନିଶ୍ଚୟ। ଗୋଟେ ଜିନିଷ ହେଲା ଆପଣ ରେଗୁଲାର ଆଇ, ଯାହାର ଫ୍ୟାମିଲି ହିଷ୍ଟ୍ରି ଗ୍ଲୋକୋମା ଥିବ ରେଗୁଲାର ଆଇ ଚେକଅପ୍ କରିବେ, ଚକ୍ଷୁ ବିଶେଷଜ୍ଞ ପାଖକୁ ଯାଇକି ରେଗୁଲାର ପ୍ରେସର ମାପିବେ ଆଖିର, ଆଉ ଡାଇବେଟିସ୍ ଥିଲେ ଡାଇବେଟିସ୍ର ପ୍ରପର୍ ଟ୍ରିଟମେଣ୍ଟ କରିବେ, ଡାଇବେଟିସ୍ର ଔଷଧ ଖାଇବେ, ଡାଇବେଟିସ୍ ପାଇଁ ଏକ୍ସରସାଇଜ୍ କରିବେ, ଡାଇବେଟିସ୍ ପାଇଁ ଯୋଗ କରିବେ, ମେଣ୍ଟାଲ ରିଲାକ୍ସେସନ୍ କରିବେ, ଫ୍ୟାମିଲି ହିଷ୍ଟ୍ରି ଗ୍ଲୋକୋମା ଆପଣଙ୍କ ଯଦି ଷ୍ଟିରଏଡ୍ ୟୁଜ୍ କରୁଥିବେ ସେଇଟାକୁ ବନ୍ଦ କରିବେ, ଆପଣ ଫିଜିସିଆନ୍ ଦେଖେଇବେ ଯଦି ସିଷ୍ଟମିକ୍ ଷ୍ଟିରଏଡ୍ ୟୁଜ୍ କରୁଛନ୍ତି, ଯଦି ଲୋକାଲ୍ ଷ୍ଟିରଏଡ୍ ଡ୍ରପ୍ସ ଆଇ ଡ୍ରପ୍ସ ୟୁଜ୍ କରୁଛନ୍ତି ଆପଣ ଚକ୍ଷୁ ବିଶେଷଙ୍କୁ ନିହାତି ଦେଖେଇବେ, କୌଣସି କେମିଷ୍ଟ କିମ୍ବା କ୍ୱାକ୍ ମୂଲରେ ପଡ଼ିକି ଆପଣ ୟୁଜ୍ କରିବେ ନାହିଁ। ଆପଣଙ୍କର ଯଦି ପ୍ରେସ୍କ୍ରାଇବିଂ ବାରମ୍ବାର ଚଷମା ଚେଞ୍ଜ ହେଉଛି ତାକୁ ଇମିଡ଼ିଏଟଲି ଗ୍ଲୋକୋମା ପାଇଁ ଟେଷ୍ଟ କରିବେ, ଏବଂ ଆଖିରେ କୌଣସି ଆଘାତ ପ୍ରାପ୍ତ ହେଲେ ତା'ର ବି ଗ୍ଲୋକୋମା ହୁଏ, ତେଣୁ ଆଘାତ ଜିନିଷ ପରେ ଇମିଡ଼ିଏଟଲି ତାକୁ ନେଇକି ଚକ୍ଷୁ ବିଶେଷଙ୍କୁ ଦେଖା କରିବେ।